मत तो भल लगे नमस्कार जय जगन्नाथ। आज चलतु आज ब्लगू स्टार्ट कर चलतु फास्ट बनवा मैंगो लस्सी। एक्चुअली बापी बाहर छणा छुणी पसंद करते हैं बाहर खाइले कि भावी बापी मैंगो लस्सी बनईदेवी। फास्ट यहाँ काटिकिना आर रसटा बाहर करदे लस्सी फास्ट नहीं जाऊँ चीनी आप चाहिए पाउडर सुगर भी यूज करेंगे गोटा चीनी नौ से फास्ट दही में पकईदेवी। फास्ट 4 चमच चीनी दे आंबटा मीठा अच्छे से बेस चीनी दरकार नहीं मुझे दही खाली चीनी नौ थी दही भी जमा खटा ना फ्रेश दही अच्छी ले दही दही ये पाखापाखि 500 ग्राम दही को मुझे 250 दही नहीं जा दही और चीनी को भल भाव मिक्स करदे छाड़ी दबा तर आम आंबर पल्पटा काटिद मेल्ट हवा भर पल्प सब बाहरी गला ये चलत मो तो किसी ड्राई फ्रुट्स बेस ना बस काजू किसमिस अच्छी से काजू तो काटिद मैंगो कटे दूर दही अल्प दही पकाचे बाहर बाहर को बेसले मैंगो दही पेस्ट हो गल फास्ट पकड़ आइस क्यूब मैंगो जूस ड्राई फ्रूट काजू और किशमिश सकल किसी खाई ना आंब रही
ପିଅ ବାପିଙ୍କର ଜମା ଇଚ୍ଛା ନାହିଁ ପିଇବାକୁ ସେଥିପାଇଁ ବହୁତ କଷ୍ଟରେ ପିଉଛନ୍ତି ବାପିଙ୍କୁ ଜମା ଆମକୁ ଭଲ ଲାଗେନି ମାଙ୍କର ବହୁତ ଇଚ୍ଛା ଥିଲା ସରୁଜ କୋଳି ଖାଇବା ପାଇଁ ମୁଁ ସେଥିପାଇଁ ରାତିରୁ ହିଁ ଚାଉଳ ବତୁରେଇକି ରଖିଛି ଦେଖନ୍ତୁ ପ୍ରିପାରେସନ କରିବା ଏଠି ସରୁଜ କୋଳି ପାଇଁ ମୁଁ ଏଇ ଗୋଟେ ଗ୍ଲାସ୍ରେ ମେଜରମେଣ୍ଟ କରିକି ନେଉଛି ଏଇ ଗ୍ଲାସ୍ରେ ତିନି ଗ୍ଲାସ୍ ଚାଉଳ ନେଇଛି ଏଠି ତିନି ଗ୍ଲାସ୍ ଚାଉଳରେ ବାସ୍ ମୁଁ ଗୋଟାଏ ମୁଠା ଖାଲି ବିରି ନେଇଛି ଏଟା ନ ପକେଇଲେ ବି ଚଳିବ ଯଦି ନୂଆ କିଏ ବନାଉଛନ୍ତି ଏମିତି ଗୋଟେ ମୁଠା ବିରି ନେଇଯିବେ ଯେତିକି ମେଜରମେଣ୍ଟ ଚାଉଳ ନେବେ ତା ସାଙ୍ଗରେ ଗୋଟେ ମୁଠା ବିରି ନେଇଯିବେ ଭଲ ଭାବରେ ଧୋଇକିନା ବତୁରେଇବାକୁ ଛାଡ଼ିଦେବା ଭଲ ଭାବେ ଧୋଇଦେଲି ହେଲେ 7-8 ଘଣ୍ଟା ନହେଲେ ଓଭରନାଇଟ୍ ସୋକ୍ କରିବା ପାଇଁ ଛାଡ଼ିଦେବା ଚାଉଳକୁ ଭଲ ଭାବେ ମୁଁ ଧୋଇଦେଇଛି ଆଉ ତା ସାଙ୍ଗରେ ନେଇଛି 3 ଗ୍ଲାସ୍ ଚାଉଳକୁ ମୁଁ 1.5 ଗ୍ଲାସ୍ ନଡ଼ିଆ ନେଇଯାଇଛି ଚାଲନ୍ତୁ ତା'ର ଗୋଟେ ଫାଇନ୍ ପେଷ୍ଟ ବନାଇବା ଏବେ ଆମ ବ୍ୟାଟର୍ଟା ହୋଇଯାଇଛି ତା'ପରେ ପାଣି ମିଶାଇବାକୁ ପଡ଼ିବ ବହୁତ ଏଇଟା ସରୁ ଚକୁଳି ପାଇଁ ପିଠଉଟା ପୁରା ପାଣିଆ ହେବ ବ୍ୟାଟର୍ଟା ଠିକ ଏମିତି ହିଁ ରହିବ ବେଶୀ ଜମା ମୋଟା କରାହେବନି ଯେତେ ପତଳା ରହିବ ଏତେ ଭଲ ଦେଖନ୍ତୁ ଏମିତି ହିଁ ରହିବ ଟେଷ୍ଟ ହିସାବରେ ଲୁଣ ପକେଇଦେବା ବ୍ୟାଟର୍କୁ 1 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା ଏବେ ଚାଲନ୍ତୁ ଚଟଣିର ପ୍ରିପାରେସନ୍ କରିବା ମୁଁ ଅଳ୍ପ ବାଦାମ ପକେଇ ଦେଇଛି ଆଉ ବାଦାମକୁ ଭଲ ଭାବେ ଭାଜିଦେବା ତାପରେ ମୁଁ ପକେଇ ଦେଉଛି ବୁଟ ଡାଲି ଗୋଟେ ମୁଠା ବାଦାମକୁ ମୁଁ 2 ମୁଠା ବୁଟ ଡାଲି ନେଇଛି ଭାଜିଦେବା ଭଲ ଭାବେ ଡାଲିଟା ହାଲକା ଭଜା ହେଇଗଲା ବେଶୀ ଭାଜିବା ଦରକାର ନାହିଁ ବେଶୀଟା କଞ୍ଚା ବନ୍ଧଟା ପଡ଼ିବେ ଗ୍ୟାସ୍ଟା ଅଫ୍ କରିଦେଉଥିବେ ମୁଁ ନେଇଯାଇଛି ନଡ଼ିଆ ଆଉ ଛୋଟ ଅଦା ଖଣ୍ଡେ ଆଉ 4-5ଟା ଲଙ୍କା କଞ୍ଚା ଲଙ୍କା ତାପରେ ଖାଲି ଗୋଟେ ଚାମଚ ଜିରା ଆଡ଼୍ କରିଛି ଆଉ ଟିକେ ଲୁଣ ତାପରେ ଏଠି ବୁଟ ଡାଲି ଆଉ ବାଦାମକୁ ପକେଇ ଦେଉଛି ରେଡ଼ି ହେଇଗଲା ଚଟଣିଟା ତଡ଼କା ବନେଇବା ପାଇଁ ଆମେ ତଡ଼କା ପ୍ୟାନ୍ରେ ଟିକେ ପକେଇଦେବା ତେଲ ତଡ଼କା ପାଇଁ ନେଇଛି କିଛି ଭୃଷଙ୍ଗ ପତ୍ର 2 ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ଟିକେ ବିରି ଆଉ ବୁଟ ଡାଲି ଫାଷ୍ଟ ପକେଇଦେବା ସୋରିଷ ବିରି ଆଉ ବୁଟ ଡାଲିକୁ ପକେଇଦେବା ତାପରେ ଗୋଟେ ଶୁଖିଲା ଲଙ୍କା
ଅଦା ନଡ଼ିଆ ପକାଇ ଦେଉଛି ଡେକୋରେଟ୍ କରିବା ପାଇଁ। ଆମେ ଏବେ ଯାଉଛୁ ସାବିତ୍ରୀ ପାଇଁ ଫଳ ସପିଂ କରିବୁ, ଆଉ ଭାବୁଛି ପାର୍ଲର ଟିକେ ଯିବି, ଜାଣିନି ଭିଡ଼ ଥିବ କି କ'ଣ ଥିବ, ଯିବି କ'ଣ କରିପାରୁଛି ନ କରିଛି ଦେଖେଇ ଦିଆକୁ। ଏଇଠି ଆସି ଆମେ 15 ମିନିଟ୍ ହବ ଏମିତି ବସିଛୁ, ଟ୍ରେନ୍ ଟାଇମ୍ ପଡ଼ିଯାଇଛି। देख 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 क्या फोन भाई कर ना ଏବେ ପାର୍ଲରରୁ ଆସି ଘରେ ପହଞ୍ଚିଗଲିଣି। ଏବେ ଚାଲନ୍ତୁ ବନେଇବା ସରୁ ଚକୁଳି। ସେଠି ବାପା ବୋଉ ଆସିଛନ୍ତି ଆମର ସାବିତ୍ରୀ ବାହାର ନେଇ
मो जगाटा कौटी अबड़ा पखाड़ प्रिपरेशन चलती अबड़े तो पानी पशिगला जहाँ हम कल हम मामा गोटे भल कि गोटे फुल बनाऊनु टाइम नहीं रात गोटाए बाजिले बोधे आम ही जाइ गाँव में कही जाए ना समेत शो पड़े मत तो आसन पर कथा बोल पर खुशी खुशी सेमती गोटे नॉर्मल सिंपल माने गोल कर डार्क कर दे गोल टिके तो डेकोरेटिव कर दे से दरकार पाचुला पे भल देखा ये भल देखा जे मो मेहंदी एवं सरीगला फाइनाली या तो अधिक हो पारे टाइम भी नहीं राति दीटा बाजी गला